ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ଦୟନୀୟ ସ୍ଥିତି। ବର୍ଷ ବର୍ଷ ଧରି ପରୀକ୍ଷା ନ ହୋଇପାରି ପଡ଼ି ରହିଛି ନମୁନା। ବହୁ ବିଳମ୍ବରେ ପୋଲିସକୁ ମିଳୁଛି ରିପୋର୍ଟ। ଥାନାରେ ରୁଜୁ ହେଉଥିବା ମାମଲାଗୁଡ଼ିକ ମଧ୍ୟରେ ବିଶେଷ ଭାବେ ଅପରାଧିକ ମାମଲାରେ ପୋଲିସ ଫୋରେନ୍ସିକ୍ ଲ୍ୟାବ୍ର ସହାୟତା ଲୋଡ଼ିଥାଏ। ଭିସେରା, ଫିଙ୍ଗରପ୍ରିଣ୍ଟ, ଡିଏନ୍ଏ ରିପୋର୍ଟଠୁ ଆରମ୍ଭ କରି ଡାଇଟମ୍ ରିପୋର୍ଟ ପର୍ଯ୍ୟନ୍ତ ତଦନ୍ତରେ ସହାୟତା ଲାଗି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଇଥାଏ ପୋଲିସ। ତେବେ ଫୋରେନ୍ସିକ୍ ଲ୍ୟାବ୍ରେ ସାଇଣ୍ଟିଫିକ୍ ଅଧିକାରୀଙ୍କ ଅଭାବ ଓ 70% କର୍ମଚାରୀଙ୍କ ପଦବୀ ଫାଙ୍କା ଯୋଗୁଁ ରିପୋର୍ଟ ପାଇଁ ବର୍ଷ ବର୍ଷ ବିତି ଯାଉଛି। ଏସ୍ଏଫ୍ଏସ୍ଏଲ୍କୁ ମାସିକ ପାଖାପାଖି 2000ରୁ ଅଧିକ ନମୁନା ପରୀକ୍ଷା ପାଇଁ ଆସୁଥିବା ବେଳେ ମାତ୍ର 1000 ନମୁନା ପରୀକ୍ଷା କରିବା ଏସ୍ଏଫ୍ଏସ୍ଏଲ୍ ପକ୍ଷରେ କଷ୍ଟସାଧ୍ୟ। ଏମିତିରେ 2020 ମସିହାର ଅନେକ ପରୀକ୍ଷା ରିପୋର୍ଟ ଆଜି ଯାଏ ଆସିନଥିବା ନଜିର ରହିଛି। 70% ମକଦ୍ଦମାରେ ଏସ୍ଏଫ୍ଏସ୍ଏଲ୍ କଥା କୁହନ୍ତୁ, ଡିଏଫ୍ଏସ୍ଏଲ୍ କଥା କୁହନ୍ତୁ, ଆଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଅବସର ପରେ ବା ତାଙ୍କର ଯଦି ପ୍ରମୋସନ୍ ହେଇକି ଅନ୍ୟତ୍ର ବଦଳି ହେଇଯାଉଛି, ତେଣୁ ସେମାନଙ୍କ ଜାଗାରେ ଯେହେତୁ ସାଇଣ୍ଟିଫିକ୍ ଅଫିସରମାନେ ଆସୁନାହାନ୍ତି, ତେଣୁ ସେ ଏଇଗୁଡ଼ିକରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ଇଭିନ୍ କି ଆମର ଦେଖିବେ ସାଇଣ୍ଟିଫିକ୍ ଅଫିସରମାନଙ୍କ ପାଖରେ ମଧ୍ୟ ଯେଉଁଟା କୁହାଯାଏ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ହୋଇଥାଏ। ତେଣୁ ସରକାର ଆକୁ ଗୁରୁତ୍ୱ ଦେବା ଦରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଯେଉଁ ପୋଷ୍ଟଗୁଡ଼ିକ ଖାଲି ଅଛି ସେ ପୋଷ୍ଟଗୁଡ଼ିକ ତୁରନ୍ତ ସେ ପଦବୀଗୁଡ଼ିକୁ ପୂରଣ କରାଯାଉ ଏବଂ ଆବଶ୍ୟକ ସଂଖ୍ୟାରେ ବା ଅନୁପାତ ଅନୁସାରେ ମଧ୍ୟ ସେଠି ଷ୍ଟାଫ୍ ଯଦି ବଢ଼ାଯାଇପାରିବ ତାହେଲେ ଆମେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ, ତା ସଙ୍ଗେ ସଙ୍ଗେ ତଦନ୍ତ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ 9 ବିଭାଗ ରହିଛି। ଏହା ବାଦ୍ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁରରେ ଅପରାଧ ବିଧି ବିଜ୍ଞାନାଗାର ମଧ୍ୟ ରହିଛି। ରାଜ୍ୟରେ ଥିବା 15 ଜିଲ୍ଲାର ଫୋରେନ୍ସିକ୍ ଲ୍ୟାବ୍ରେ 21 ମୋବାଇଲ୍ ୟୁନିଟ୍ ରହିଥିବା ବେଳେ ସବୁଠି ସମାନ ପରିସ୍ଥିତି। ପରିସ୍ଥିତି ଏମିତି ଯେ ଜଣେ ସାଇଣ୍ଟିଫିକ୍ ଅଧିକାରୀଙ୍କୁ 2-3 ଜିଲ୍ଲା ସମ୍ଭାଳିବାକୁ ପଡ଼ୁଛି। କିଛି ସ୍ଥାନରେ ଚୁକ୍ତିଭିତ୍ତିକ ନିଯୁକ୍ତି ଓ କମ୍ ଦରମା ଯୋଗୁଁ ଚାକିରି ଛାଡୁଛନ୍ତି କର୍ମଚାରୀ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ଦୟନୀୟ ସ୍ଥିତି। ବର୍ଷ ପରେ ବର୍ଷ ବିତୁଛି ହେଲେ ମିଳିପାରୁନି ରିପୋର୍ଟ। ବର୍ଷ ବର୍ଷ ଧରି ଲ୍ୟାବ୍ରେ ଗଡ଼ୁଛି ଅନେକ ନମୁନା, ନା କେହି ରିପୋର୍ଟ ପାଉଛନ୍ତି, ନା ତଦନ୍ତ ଆଗକୁ ବଢ଼ୁଛି। କର୍ମଚାରୀଙ୍କର ଘୋର ଅଭାବ ଥିବା ବେଳେ ଚୁକ୍ତିଭିତ୍ତିକ ଚାକିରିରୁ ଅନେକ ମଧ୍ୟ ଅବସର ନେଉଛନ୍ତି। ଏଭଳି ସ୍ଥିତିରେ ଫୋରେନ୍ସିକ୍ ଲ୍ୟାବ୍ରେ ପଦବୀ ପାଇଁ ବାରମ୍ବାର ଗୃହ ବିଭାଗ ପକ୍ଷରୁ ଦାବି କରାଯାଉଥିବା ବେଳେ ସରକାର କାହିଁକି ଏ ଦିଗରେ ନିରଦ୍ରଷ୍ଟା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ଖାଲି ପଦବୀ ପୂରଣ ପାଇଁ ବାରମ୍ବାର ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଗୃହ ବିଭାଗ। 2018 ମସିହାରେ ସୁପ୍ରିମକୋର୍ଟ ପରେ 2022 ମସିହାରେ ହାଇକୋର୍ଟ ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସରକାର ଏହାକୁ ଅବମାନନା କରିଛନ୍ତି, ଯେଉଁଥିପାଇଁ ନା ତଦନ୍ତ ଆଗକୁ ବଢ଼ୁଛି, ନା ବିଳମ୍ବରେ ରିପୋର୍ଟ ଆସିଲେ ଠିକ୍ ଭାବରେ ପୁଣି ଥରେ ତଦନ୍ତ କରି ଠିକ୍ ଭାବେ ପୋଲିସ ନ୍ୟାୟ ପ୍ରଦାନ କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।